ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମୁଁ ଦେବବ୍ରତ ଦାସ ଏବଂ ମୁଁ ଗାୟତ୍ରୀ ସିହ୍ନା। ସିଆର୍ଆର୍ଆଇ ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଡାଳୁଅ ଧାନ ଚାଷରେ ଭଲ ଅମଳ ପାଇଁ ରୋଗ ପୋକର ନିୟନ୍ତ୍ରଣ ଅତ୍ୟନ୍ତ ଆବଶ୍ୟକ, ଯାହା ଧାନ ଗଛକୁ ସୁସ୍ଥ ରଖିବା ସହିତ ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଥାଏ। ଆସନ୍ତୁ, ଏହାର ବିସ୍ତୃତ ଆଲୋଚନା କରିବା। କାଣ୍ଡବିନ୍ଧା ପୋକର ନିରୀକ୍ଷଣ ନିୟମିତ ଭାବରେ କରିବା ଅତ୍ୟନ୍ତ ଆବଶ୍ୟକ। ଏଥିପାଇଁ ଟ୍ରାଇକୋଗ୍ରାମା ଜାପୁନିକମ୍ ଏକ ପାରାସିଟଏଡ୍ ଏକର ପ୍ରତି 20,000, ଅର୍ଥାତ୍ 1ରୁ 2ଟି ଟ୍ରାଇକୋ କାର୍ଡ଼ ସପ୍ତାହ ଅନ୍ତରାଳରେ 4ରୁ 5 ଥର ବ୍ୟବହାର କରିପାରିବେ। ଏହା ସତ୍ତ୍ୱେ ଯଦି ପୋକ ନିୟନ୍ତ୍ରଣ ନ ହୁଏ, ତେବେ ଏକର ପ୍ରତି 4ରୁ 5ଟି ଫେରୋମନ୍ ଟ୍ରାପ୍ କିମ୍ବା ସିଆର୍ଆଇ ଦ୍ୱାରା ବିକଶିତ ଲାଇଟ୍ ଟ୍ରାପ୍ ବ୍ୟବହାର କରିପାରିବେ। ଯେତେବେଳେ ପୁରୁଷ ପ୍ରଜାପତିର ସଂଖ୍ୟା ଗୋଟିଏ ଦିନରେ ଯନ୍ତା ପ୍ରତି 4ରୁ 5ଟି ହୋଇଯିବ, ଏହାର ଦମନ ପାଇଁ 60 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ କିମ୍ବା 20 ମିଲିଲିଟର ଫ୍ଲୁବେଣ୍ଡିମାଇଡ୍ 480 ଏସ୍ ସି କିମ୍ବା 800 ମିଲିଲିଟର ଆଜାଡ଼ିରାକ୍ଟିନ୍ 0.15 ଶତକଡ଼ା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଏହା କରିବା ଦ୍ୱାରା କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ। ଚାଷୀ ଭାଇମାନେ ଧ୍ୟାନ ଦେବେ, ଯଦି ବୁଦା ପ୍ରତି 1ରୁ 2ଟି ପତ୍ରମୋଡ଼ା ପୋକ ବା ନଳି ପୋକ ଦେଖାଯାଏ, ତେବେ ଏହାର ଦମନ ପାଇଁ ଏକର ପ୍ରତି 60 ମିଲିଲିଟର କ୍ଲୋରାଣ୍ଟ୍ରାନିଲ୍ ପ୍ରୋଲ୍ 18.5% ଏସି କିମ୍ବା 40 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍ 20 ଡବ୍ଲ୍ୟୁ ଜି କିମ୍ବା 600 ମିଲିଲିଟର କୁଇନାଲ ଫସ୍ 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରିପାରିବେ। ବର୍ତ୍ତମାନ ଧାନ ଗଛରେ ପତ୍ରଚିତା ରୋଗ ଲାଗିବାର ସମ୍ଭାବନା ଅଧିକ। ଏହି ରୋଗ ସାଧାରଣତଃ ଧାନ ଫସଲରେ ସଅଳ ପିଲ ଅବସ୍ଥା ଠାରୁ ପିଲ ବାହାରିବାର ଶେଷ ପର୍ଯ୍ୟନ୍ତ ଦେଖାଯାଏ। ତେବେ ଏହାର ଦମନ ପାଇଁ ଏକର ପ୍ରତି 200 ମିଲିଲିଟର ପ୍ରୋପିକୋନାଜୋଲ 25 ଶତକଡ଼ା ଇସି କିମ୍ବା 400 ଗ୍ରାମ କାର୍ବୋଣ୍ଡାଜିମ୍ 12 ଶତକଡ଼ା ସହିତ ମାନକୋଜେବ୍ 63 ଶତକଡ଼ା 200 ଲିଟର ପାଣିରେ ମିଶାଇ ଭଲ ଭାବରେ ସିଞ୍ଚନ କରିପାରିବେ। ଯଦି ମହିଷା ରୋଗ ଦେଖାଯାଏ, ତେବେ ଉଚିତ ସମୟରେ କୀଟନାଶକ ପ୍ରୟୋଗ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହା ଧାନପତ୍ରରେ ଧଳାରୁ ବାଦାମୀ ରଙ୍ଗ ଗୋଲାକାର ଆଖି ଆକାରର ଚିହ୍ନ ଦେଖାଯାଏ, ଯାହା ଧାନପତ୍ରକୁ ନଷ୍ଟ କରିଦିଏ। ଚାଷୀ ଭାଇମାନେ, ଯଦି ପତ୍ରରେ 1ରୁ 2ଟି ଦାଗ ଦେଖାଯାଏ, ତେବେ ଏକର ପ୍ରତି 200 ମିଲିଲିଟର ଏଡିଫେନୋଫସ୍ 50 ଇସି କିମ୍ବା 80 ଗ୍ରାମ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ 25% ସହିତ ଟେବୁକୋନାଜଲ 50% 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଯବକ୍ଷାରଜାନ ସାର ଧାନ ଫସଲ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସାର। ଏହାର ସଠିକ୍ ପରିଚାଳନା ଫସଲର ଅମଳ ଏବଂ ଅଭିବୃଦ୍ଧି ପାଇଁ ଅତ୍ୟନ୍ତ ଆବଶ୍ୟକ। ଯବକ୍ଷାରଜାନ ଉପାଦେୟତା ବୃଦ୍ଧି ପାଇଁ ଏହାକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ସମୟରେ ପ୍ରୟୋଗ କରିବା ଉଚିତ। ଅନେକ ସମୟରେ ଚାଷୀ ଭାଇମାନେ ଜାଣିପାରନ୍ତି ନାହିଁ କେଉଁ ସମୟରେ କେତେ ମାତ୍ରାର ଯବକ୍ଷାରଜାନ ପ୍ରୟୋଗ କରିବେ। ସେଥିପାଇଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, କଟକର ବୈଜ୍ଞାନିକମାନେ ଏଲ୍ସିସି ବା ପତ୍ର ରଙ୍ଗ ଚାର୍ଟ ବିକଶିତ କରିଛନ୍ତି। ଏହାର ବ୍ୟବହାର ଦ୍ୱାରା ଯବକ୍ଷାରଜାନ ଉପଯୋଗୀ କ୍ଷମତାକୁ ବଢ଼ାଇ ଅଧିକ ଅମଳ ଓ ଲାଭ କରିପାରିବେ। ଏଇଭଳି କିଛି ନୂଆ କୃଷି ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଅନ୍ୟ କୃଷକ ସାଥୀମାନଙ୍କୁ ସେୟାର କରନ୍ତୁ। ଧାନ ଚାଷ ସମ୍ବନ୍ଧରେ କୌଣସି ପ୍ରଶ୍ନ ଥିଲେ ଆପଣ ତଳେ ଥିବା କମେଣ୍ଟ ସେକ୍ସନରେ ପଚାରି ଆବଶ୍ୟକ ସୂଚନା ପାଇପାରିବେ। ଧନ୍ୟବାଦ।